नमस्कार मध्यान खबर को स्वागत करुछि मु निवेदिता बुलेटिन आरंभ करबा हेले प्रथमे हेडलाइंस मेरे राज्य रे पीक रे रहिबो कोरोना सतर्क कराइले सीबीके महांति कहिले भयभीत होई डाक्टरखाना को आसंतु नहीं ओडिसा रे नहीं ऑक्सीजन रो अभाव आज आसुछि 100,000 कोविशील्ड टीका आज श्रीमंदिर नुआ एसओपी जारी होगा संभावना श्रीमंदिर मुख्य प्रशासकों अध्यक्षतार वर्चुआल बैठक जगा दर्शन बंद होगा नहीं आसीपे निष्पत्ति कटकणा पर भी मानुना अमानिया बलांगीर नियम भांगी 11 दुकान सिल सेपटे मद दुकान में नहीं ना भिड़ राजधानी आसला सटडाउन पूर्व दिन दृश्य राज्य में 4,00,000 टपिला आक्रांतों संख्या आज भी 6,000 उपरे ट्रेंड राज्य में 6,647 संक्रमित चिन्हट सर्वाधिक खोर्धारु 1,199 पॉजिटिव आ 8 मुंड नेला मामला सुप्रीम कोर्टर प्रधान विचारपति भाव शपथ ग्रहण कले जस्टिस एनवी रमना पद और गोपनीयता शपथ पाठ कराइले राष्ट्रपति 2022 अगस्ट 26 जाए रहिबे दायित्व छत्तीसगढ़ में रक्तमुखा लालभाइनी अपहरण पर पुलिस एसआई को हत्या बीजापुर कुसुमपारा निकट मृतदेह उद्धार गत 21 तारीख में मुरली ताती को अपहरण करते माओवादी राज्यर सबु सहरांचल सप्ताहांत सटडाउन सोमवार सकाल जाए कटकणा दोकान बजार सह गाड़ी चलाचल बंद विभिन्न छक पुलिस कड़ा चेकिंग कटकणु अत्यावश्यक काम को बाद एवं बेकाबू कोरोना देश में 24 घंटे 3,45,000 पॉजिटिव चिन्हट आ 2,621 जीवन नेला महामारी भाइरस महाराष्ट्र यूपी दिल्ली में स्थिति संगे बुलेटिन आरंभ करिबा कोरोना संपर्कित खबर अन्य राज्य तुलना रे ओडिसा रे स्थिति भल अछि पश्चिम ओडिसा रे स्थिति सुधार आसी राज्य रे बेड महजूद रही जोंठी आवश्यक अधिक बेड सृष्टि करा जाउछि ऑक्सीजन राज्य रे उपयुक्त परिमाण रही कोविड केयर सेंटर रे भी ऑक्सीजन व्यवस्था करा जाउछि राज्य रे कोरोना स्थिति को नहीं यह सूचना देछंती डीएमईटी सीबी के महांते तेबे से कहिछंती मे मास बेलकु पीक रे रही प्लस 2 हेबार संभावना रही भयभीत होई डाक्टरखाना को आसंतु नहीं जड़े रोगी आसिले तांको सह अन्य माने डाक्टरखाना रे भिड़ करंतु नहीं वेस्टर्न बेल्ट रे बा ओडिसा सामान्य भाव में सुधार आसी बोली कह जो द्रुत गति में बढ़ुला आती गति में बढ़ुन तेणु आम आशा करवा चंचल हेटा प्लाटी को पलैसु तापर कमु मे मस प्रथम सप्ताह डिक्लाइनिंग ट्रेंड हम बेड संख्या पर्यायक्रमे वृद्धि करो सीसीसी गुड़ाक तार क्षमता वृद्धि करें जानते सरकार स्पष्ट भाव निर्देश देते इवेन सीसीसी गुड़ा रे ऑक्सीजन बेड गुड़ाक क्रिएट करने को सब बेड रे ऑक्सीजन सप्लाई टाक जोटा कि मुख्य अस्त्र से सब बेड गुड़ाक ऑक्सीजन जोगाण व्यवस्था कर सेबे राज्य को आज 1,00,000 डोज कोविशील्ड टीका आसीबो कोविड टीकाकरण जारी रही 769 केन्द्र में 1,08,902 जन को टीका दि जा वर्तमान सुधा 55,50,380 डोज दि जा सटडाउन जो शनिवार रविवार टीकाकरण बंद रही सोमवार शुक्रवार अनवरत भाव टीकाकरण चलो वर्तमान 1,00,000 कोविशील्ड टीका थी बेले आज 1,00,000 डोज आसीब अग्राधिकार भित्ति में पश्चिम ओडिशा को टीका दि जाऊँगी आज बैठक अच्छी 18 वर्ष ऊर्ध व्यक्ति को टीकाकरण नहीं किछु आलोचना हो पारे उभय टीका निरापद और फलप्रद दुईट डोज नेबा परे ही संक्रमण को रक्षा करा जाय पारिबो प्रथम डोज एत फलप्रद नुहे बोली कहिछंती परिवार कल्याण निर्देशक विजय पाणिग्राही आमर कोविड रो वैक्सीनेशन प्रोग्राम चालू रही वर्तमान गत काली आम 769 केन्द्र टीकाकरण करूँ जो थी कि आम 1,08,902 व्यक्ति को टीकाकरण कलु सो गत कालीर टीकाकरण को मिसाइला संपूर्ण रूपे आम ओडिशा रे आम 55,50,380 डोज टीका आम दे सारू एवं टीकाकरण कार्यक्रम आमर आज एवं आसंता काली अर्थात शनिवार एवं रविवार सटडाउन जो आम बंद कर दुई दिन मध्य आम ये टीकाकरण केन्द्र गुड़ाक आम सानिटाइज करूँ सोमवार ठारु शुक्रवार पर्यंत अनवरत भाव आम टीकाकरण कार्यक्रम चालू रहिबो आज आम
ଭାରତ ସରକାରଙ୍କ ତରଫରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆଜି ଆମେ ପାଇବୁ। ଆଜି ପାଇସାରିଲା ପରେ ଅପରାହ୍ନରେ ଆସନ୍ତାକାଲି ଆମେ ଏସବୁ ଟିକା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ସବୁ ଜିଲ୍ଲାକୁ, ଯେମିତିକି ସୋମବାରଠୁ ଆମର ଟିକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲୁ ରହିବ। ରାଜ୍ୟରେ 4 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ଆଜି ବି 6000 ଉପରେ ପଜିଟିଭ। ରାଜ୍ୟରେ ଆଜି 6647 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1098 ପଜିଟିଭ ବାହାରିଛନ୍ତି। ସୁନ୍ଦରଗଡ଼ରୁ 788 ଓ ନୂଆପଡ଼ାରୁ 569 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 395, କଳାହାଣ୍ଡିରୁ 361, ଝାରସୁଗୁଡ଼ାରୁ 343, କଟକରୁ 336 ଆକ୍ରାନ୍ତ ବାହାରିଛନ୍ତି। ବରଗଡ଼ରୁ 290, ବଲାଙ୍ଗୀରରୁ 234, କେଉଁଝରରୁ 183, ସମ୍ବଲପୁରରୁ 175, ଗଞ୍ଜାମରୁ 161, ଅନୁଗୁଳରୁ 141 ପଜିଟିଭ ବାହାରିଛନ୍ତି। ସେହିଭଳି ନବରଙ୍ଗପୁରରୁ 224, ମୟୂରଭଞ୍ଜରୁ 122, ନୟାଗଡ଼ରୁ 110, ଯାଜପୁରରୁ 133, ରାୟଗଡ଼ାରୁ 116, ଗଜପତିରୁ 96, ଜଗତସିଂହପୁରରୁ 65, ବାଲେଶ୍ୱରରୁ 53, କୋରାପୁଟରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ କେନ୍ଦ୍ରାପଡ଼ାରୁ 47, ଭଦ୍ରକରୁ 41, ବୌଦ୍ଧରୁ 39 ପଜିଟିଭ ବାହାରିଛନ୍ତି। ସେହିପରି ରାଜ୍ୟରେ ଆଉ 8 ମୁଣ୍ଡ ନେଇଛି ମହାମାରୀ ଭାଇରସ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ନୂଆପଡ଼ା ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1981 ବୃଦ୍ଧି ପାଇଛି। ପୀତାମ୍ବର ନାହାକୁ ଆମ ବ୍ରହ୍ମପୁର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ପୀତାମ୍ବର, ଆଜି ସପ୍ତାହାନ୍ତ ସଟ୍ଡାଉନ୍, ସେପଟେ ସ୍ଥିତି ମଧ୍ୟ କୋଟି ନା କୋଟି ରାଜ୍ୟରେ ବର୍ତ୍ତମାନ ବିଗୁଡ଼ୁଛି। ପ୍ରତିଦିନ 6000ରୁ ଉର୍ଦ୍ଧ୍ୱ ପଜିଟିଭ ଆସିଲେଣି, ଆଉ ବିଶେଷଜ୍ଞଙ୍କ ମତ କୋଟି ନା କୋଟି ଚିନ୍ତା ମଧ୍ୟ ବଢ଼ଉଛି। ନିବେତା, ନିଶ୍ଚିତ ଭାବେ କହିପାରିବା, ବର୍ତ୍ତମାନ ସମୟରେ ଆଉ ଯେଉଁ ଲୋକମାନଙ୍କର ସାମାଜିକ ଦୂରତା ସଚେତନ କେମିତି ରହିବେ, ତାପରେ ଯେଉଁଭଳି ଭାବରେ କରୋନା ଚେନ୍କୁ କେମିତି ବ୍ରେକ୍ ଲାଗିବ, ତାକୁ ନେଇକି ବର୍ତ୍ତମାନ ସମୟରେ ସହରାଞ୍ଚଳରେ ପ୍ରତ୍ୟେକଟି ସ୍ତରରେ ସପ୍ତାହକ ସଟ୍ଡାଉନ୍ ମଧ୍ୟ କରାଯାଇଛି। ଆପଣଙ୍କୁ ଆମେ ଚିତ୍ର ଦେଖାଇବୁ ଯେ ସ୍ଥିତି ବର୍ତ୍ତମାନ କେମିତି ରହିଛି। ବିଶେଷ କରିକି ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ସହରର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ତର, ଏ ହେଉଛି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକର ମୁଖ୍ୟ ରାସ୍ତା, ଯେଉଁଠି ବର୍ତ୍ତମାନ ବ୍ରହ୍ମପୁରକୁ ପ୍ରବେଶ ପଥ କୁହାଯାଉଛି। ପ୍ରତ୍ୟେକ ଦିନ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଯାତାୟାତ କରିଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଆଡ଼ୁ ସମର୍ଥନ ମିଳୁଛି। ଆପଣଙ୍କୁ ଆମେ ପୁରା ଚାରିପଟର ଚିତ୍ର ଦେଖାଉଛୁ, କାହିଁକିନା ଚାରିପଟେ ସମ୍ପୂର୍ଣ୍ଣ ଭାବେ ରାସ୍ତା ରହିଛି। ସେଇ ରାସ୍ତାରେ କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ କୌଣସି ପୋଲିସ କର୍ମଚାରୀଟିଏ ଯଦିଓ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ଲୋକ ଆଡ଼ୁ ଲୋକମାନେ ନିଜେ ସମର୍ଥନ କରୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ପ୍ରତ୍ୟେକଟି ପୋଲିସ ଭାଇମାନେ ମଧ୍ୟ ଯେଉଁ ଯେଉଁ ବର୍ଡ଼ର ଅଞ୍ଚଳ ରହିଛି ସେଇ ସେଇ ବର୍ଡ଼ର ଅଞ୍ଚଳକୁ ସେମାନେ ମଧ୍ୟ ପ୍ରହରା ଦେଉଛନ୍ତି, କିନ୍ତୁ ଲୋକମାନେ ଯେହେତୁ ନିଜ ଆଡ଼େ ସଚେତନ ହେଲେଣି, ଯେଉଁ ଯେଉଁଠିକି ଅତ୍ୟାବଶ୍ୟକୀୟ ସାମଗ୍ରୀ ପଡ଼େ, ଅତ୍ୟାବଶ୍ୟକୀୟ ଆବଶ୍ୟକ ପଡ଼େ, ସେହି ସାମଗ୍ରୀ ଆଣିବା ପାଇଁ ଲୋକମାନେ ବାହାରକୁ ବାହାରନ୍ତି ବା ବିଭିନ୍ନ ମେଡ଼ିକାଲ କାମରେ ବାହାରକୁ ବାହାରନ୍ତି, ନତୁବା ଲୋକମାନେ ଏଇ ଚିତ୍ର ହିଁ ବୟାନ କରୁଛି ଲୋକମାନେ କେତେ ସଚେତନ ହେଲେଣି, ଲୋକମାନେ ନିଜେ ନିଜ ଆଡ଼ୁ କେମିତି ସପ୍ତାହକ ସଟ୍ଡାଉନକୁ ସଫଳ ରୂପାୟନ ଦେବେ, ତାକୁ ନେଇକି ସମସ୍ତେ ମଧ୍ୟ ବେଶ ସଚେତନ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ସହରର ବିଶେଷ କରିକି ସକାଳୁ ଆମେ ବିଭିନ୍ନ ଛକ ମଧ୍ୟ ବୁଲିଛୁ, ଯେ ଫାଷ୍ଟ ଗେଟ୍ଠୁ ଆରମ୍ଭ କରିକି କମାପଲ୍ଲୀ ଛକ କଥା କହିବା, ବସ୍ଷ୍ଟାଣ୍ଡ କଥା କହିବା, ଷ୍ଟେସନ ରୋଡ୍ କଥା କହିବା, ବ୍ରହ୍ମପୁରର ପ୍ରବେଶ ପଥ ଇଞ୍ଜିନିୟରିଂ ସ୍କୁଲ ଛକ କଥା କହିବା, ଏମିତିକି ଇଣ୍ଡଷ୍ଟ୍ରିଆଲ ଏରିଆ କଥା କହିବା, ପ୍ରତ୍ୟେକଟି ଛକରେ ସମ୍ପୂର୍ଣ୍ଣ ଭାବେ ଏମିତି ହିଁ କାଁ ଭାଁ ଦେଖିବାକୁ ମିଳୁଛି, ଏମିତି ହିଁ ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ଯେଉଁ ବ୍ରହ୍ମପୁର ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୁରା ଗିରିସୋଲା ଗେଟ୍ଠୁ ଆରମ୍ଭ କରିକି ଗୋଳନ୍ଥରା ଥାନା, ଏମିତିକି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ କୁହାଯାଉଥିବା ସେହି ଜାତୀୟ ରାଜପଥରେ ମଧ୍ୟ ଚେକ୍ ପଏଣ୍ଟ କରାଯାଇଛି। ଅନ୍ୟପଟେ ବିଶେଷ କରିକି ଯେଉଁ ବ୍ରହ୍ମପୁର ସହରର ଗେଟ୍ ବଜାର ଅଞ୍ଚଳ ଏବଂ ଟାଟା ବେଞ୍ଚ ଛକ ସକାଳର ଚିତ୍ର ଆମେ ଦେଖାଉଥିଲୁ, ସେଠାରେ ମଧ୍ୟ ପୋଲିସର ଅସ୍ଥାୟୀ ଭାବେ କ୍ୟାମ୍ପ କରାଯାଇଛି, ଯେ ଯେମିତିକି ଲୋକମାନେ ଆସିବେ ନାହିଁ, ସଚେତନ କରାଯିବ ଲୋକମାନଙ୍କୁ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ସପ୍ତାହକ ସଟ୍ଡାଉନ୍ର ଏ ହେଉଛି ପ୍ରଥମ ଦିନ, ବିଶେଷ କରି ଗତକାଲିରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗି ରହିଛି, ତ ଲୋକମାନେ କେମିତି ବାହାରକୁ ବାହାରିବେ ନାହିଁ ସେମାନଙ୍କୁ ଆଗୁଆ ମଧ୍ୟ ସଜାଗ ଏବଂ ସଚେତନ କରାଯାଇଛି, ତ ତମାମ ଦୃଶ୍ୟ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଗୋଟେ ଫଳପ୍ରଦ ହୋଇପାରେ, ଯେହେତୁ କରୋନାର ଜାଲରେ ମଧ୍ୟ ଆମ ରାଜ୍ୟ କିଛି କମ୍ ନୁହଁ, ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମୟରେ ପ୍ରବାସୀମାନଙ୍କର ଆହୁରି ଅଧିକ ମାତ୍ରାରେ ସେମାନଙ୍କର ଗଞ୍ଜାମ ଜିଲ୍ଲାକୁ ସୁଅ ଛୁଟି
ସରିଲାଣି। ଆଉ ବିଶେଷ କରି ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଛି ସେମାନେ ମଧ୍ୟ ସେମାନଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ବିପଦରେ, ତ ତାକୁ ନେଇକି ଗ୍ରାମାଞ୍ଚଳର ଲୋକମାନେ କେମିତି ସହରାଞ୍ଚଳକୁ ଆସିପାରିବେ ନାହିଁ ବା ସହରାଞ୍ଚଳର ଲୋକମାନେ କେମିତି ଗ୍ରାମାଞ୍ଚଳକୁ ଯାଇପାରିବେ ନାହିଁ, ଏ ଗୋଟେ ପ୍ରକ୍ରିୟା ଆକୁ ନିଶ୍ଚିତ ଭାବେ ସଫଳ ରୂପାୟନ ଦେଉଛନ୍ତି ବ୍ରହ୍ମପୁରବାସୀ। ଏବଂ ପ୍ରତ୍ୟେକଟି ନିଜ ଆଡ଼ୁ ନିଜ ସ୍ତରରେ ମଧ୍ୟ ଲୋକମାନେ ବେଶ୍ ସଚେତନ ଅଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଏଇ ଖାଁ ଖାଁ ରାସ୍ତା ହିଁ ବୟାନ କରୁଛି। ନିବେତା ନିହାତି ଭାବରେ ପୀତାମ୍ବର, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକେ କୋଟି ନା କୋଟି ସତର୍କ ହେଲେଣି, ସଚେତନ ହେଲେଣି ଏବଂ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି, କାହିଁକି ନା ସ୍ଥିତି ବର୍ତ୍ତମାନ ଏମିତି ଯେ ଆମକୁ ନିଜ ତରଫରୁ ସେତିକିଟା ସଚେତନତାର ଆବଶ୍ୟକତା ରହିଛି। କେବଳ ପ୍ରଶାସନିକ ତତ୍ପରତା ପ୍ରକାଶ କଲେ ହେବ ନାହିଁ, ଆମକୁ ମଧ୍ୟ ସାବଧାନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାକ, ସଦାସୋକ ଆମ ବ୍ରହ୍ମପୁର ପ୍ରତିନିଧି ଆମକୁ ତାଜା ଚିତ୍ର ଦେଖାଉଥିଲେ। ଆରମ୍ଭ ହେଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଏସ୍ଓପି ସମୀକ୍ଷା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଆରମ୍ଭ ହୋଇଛି ବୈଠକ। କୋଭିଡ୍ ପରିସ୍ଥିତି ଉପରେ ହେବ ବିସ୍ତୃତ ଆଲୋଚନା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଚନ୍ଦନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ସହ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ହେବା ନେଇ ହୋଇପାରେ ଆଲୋଚନା। କୋଭିଡ୍ର ସ୍ଥିତି ଧୀରେ ଧୀରେ ସାଙ୍ଘାତିକ ହେଉଥିବାରୁ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ବନ୍ଦ କରିବାକୁ ନେଇ ମଧ୍ୟ ନିଆଯାଇପାରେ ଛତିଶା ନିଯୋଗର ପରାମର୍ଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷନ କୁମାର, ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଏସ୍ପି, ଛତିଶା ନିଯୋଗ ମହାନାୟକ, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକଙ୍କ ସହ ବିଭିନ୍ନ ସେବାୟତ ନିଯୋଗର କର୍ମକର୍ତ୍ତା ସଟ୍ଡାଉନ୍ ଥିବା ଯୋଗୁଁ ନିଜ ନିଜ ଘରେ ରହି ଭିସିରେ ଯୋଗ ଦେଇଛନ୍ତି। ତେବେ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଆମ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଏସ୍ଓପି ପାଇଁ ବୈଠକ ବସିଗଲାଣି, ଯାହା ଆପଣ ସୂଚନା ଦେଇଛନ୍ତି, ପ୍ରକୃତରେ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, କାହିଁକି ନା ଗୋଟେ ବଡ଼ ଆଲୋଚନା ହୋଇପାରେ ବୋଲି ଯାହା ଆପଣ ସୂଚନା ଦେଇଛନ୍ତି, ଏବଂ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, କିନ୍ତୁ ଯେଉଁମାନେ ରାଜ୍ୟ ଭିତରେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କେବଳ ଆଧାର କାର୍ଡ଼ରେ ହିଁ ସୀମିତ ରଖାଯାଇଛି, ଏଭଳି ଆକୁ ନେଇ କୌଣସି ନିଷ୍ପତ୍ତି ଆସିପାରେ କି? ନିଶ୍ଚିତ ଭାବରେ ନିବେଦିତା, ଗୋଟେ ବଡ଼ ଘୋଷଣା ହୋଇପାରେ ଆଉ କିଛି ସମୟ ପରେ, କାରଣ ଛତିଶା ନିଯୋଗର ଭର୍ଚୁଆଲ୍ ମିଟିଂ ଚାଲିଛି ଏବଂ ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ଶେଷ ହୋଇଛି, କିନ୍ତୁ ବୈଠକରେ ସବିଶେଷ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି, ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧିମାନେ ଶ୍ରୀମନ୍ଦିର ବନ୍ଦ ରଖିବା ସପକ୍ଷରେ ବର୍ତ୍ତମାନ ଯୁକ୍ତି ବାଢ଼ିଛନ୍ତି, ଯେହେତୁ କୋଭିଡ୍ କଟକଣା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ଚାଲିଛି, ବଢ଼ିବାରେ ଲାଗିଛି। ସେଥିପାଇଁ ଯାହା ସୂଚନା ଆସି ଆପାତତଃ ପହଞ୍ଚୁଛି ନିବେଦିତା, ମେ ମାସ 15 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ଲକ୍ଡାଉନ୍ ରଖିବାକୁ ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦିଆଯାଇଛି। ତ ନିଶ୍ଚିତ ଭାବରେ କହିବା, ଆପଣ ଜାଣିଛନ୍ତି ଗତ 16 ତାରିଖରେ ଯେଭଳି ଭାବରେ ଛତିଶା ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ବୈଠକ ହୋଇଥିଲା, ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିଥିଲେ, ଏବଂ ସେହି ଛତିଶା ନିଯୋଗର ଯେଉଁ 16 ତାରିଖ ବୈଠକରେ ମଧ୍ୟ ସିଧାସଳଖ ଆଲୋଚନା କରାଯାଇଥିଲା, ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ 4 ଦିନ ଭିତରର କୋଭିଡ୍ ନେଗେଟିଭ୍ ରିପୋର୍ଟ ସାଙ୍ଗରେ ନେଇକି ଆସିବେ, ତ ସେହି ବ୍ୟବସ୍ଥା ଚାଲିଛି। କିନ୍ତୁ ଆଜି ଯେଉଁ ଭାବରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବହନ କରୁଛି ନିଶ୍ଚିତ ଭାବରେ, କାରଣ ଆଉ କିଛି ସମୟ ପରେ ବୈଠକଟି ତ ବର୍ତ୍ତମାନ ଶେଷ ହୋଇଯାଇଛି ଭର୍ଚୁଆଲ୍ ବୈଠକ, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ରାଜ୍ୟ ଭିତରୁ ଯେଉଁ ଲୋକମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ କୋଭିଡ୍ ନେଗେଟିଭ୍ ଆର୍ଟିପିସିଆର୍ ରିପୋର୍ଟ ଲାଗୁ କରାଯାଇପାରେ। ଏବଂ ତାଠୁ ବଡ଼ ଜିନିଷ ହେଉଛି ନିବେଦିତା, ଆମେ କହିପାରିବା ଯେଉଁଭଳି ଭାବରେ ଯାହା ସୂଚନା ଆସି ପହଞ୍ଚୁଛି ଛତିଶା ନିଯୋଗର ପ୍ରାୟ ସେବାୟତ ଶ୍ରୀମନ୍ଦିରରେ ବନ୍ଦ ରଖିବା ଦାବିରେ ବର୍ତ୍ତମାନ ଯୁକ୍ତି ବାଢ଼ିଛନ୍ତି, ଶ୍ରୀମନ୍ଦିରରେ ବନ୍ଦ ସପକ୍ଷରେ ମତ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଧରଣର ଘୋଷଣା ଦିନ 3ଟା ପରେ କରାଯାଇପାରେ। କାରଣ ଆପଣ ଜାଣିଛନ୍ତି କୋଭିଡ୍ ସଂକ୍ରମଣ ବର୍ତ୍ତମାନ 22 ଜଣ ସେବାୟତ କୋଭିଡ୍ ସଂକ୍ରମିତ ହେଲେଣି, ସେବାୟତଙ୍କ ପରିବାର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଏବଂ ଜୋତା ଷ୍ଟାଣ୍ଡର କର୍ମଚାରୀ। ଯଦି ଆମେ ଦେଖିବା ନିବେଦିତା, ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ 70ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ କୋଭିଡ୍ ସଂକ୍ରମିତ ହେଲେଣି, ତ ନିଶ୍ଚିତ ଭାବରେ ଆଜିର ବୈଠକଟି ଅତି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବୈଠକ ତ ସରିଯାଇଛି, କିନ୍ତୁ ଆଉ କିଛି ସମୟ ପରେ ଶେଷ ନିଷ୍କର୍ଷ ଆସିବ। ଗୋ ଦୁହେଁ ଯେଭଳି ଭାବରେ ପୂର୍ବଥର କୋଭିଡ୍ର ପ୍ରଚୁର ମାତ୍ରାରେ ବୃଦ୍ଧି ପାଇବାରୁ ଶ୍ରୀମନ୍ଦିର 10ରୁ 11 ମାସ ବନ୍ଦ ରହିଥିଲା, ଠିକ୍ ସେହିଭଳି ଭାବରେ ମଧ୍ୟ ଶ୍ରୀମନ୍ଦିର ମେ ମାସ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିପାରେ ବୋଲି ଆମେ କହିପାରିବା। କିନ୍ତୁ ଆଉ କିଛି ସମୟ ପରେ ସବିଶେଷ ନିଷ୍ପତ୍ତି ଆସିବ ଏବଂ ରାଜ୍ୟ ଭିତରେ ଲୋକଙ୍କ ପାଇଁ କ'ଣ ଏସ୍ଓପି ଜାରି କରାଯାଉଛି, କାରଣ ରାଜ୍ୟ ବାହାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଉଛନ୍ତି, କିନ୍ତୁ ରାଜ୍ୟ ଭିତରର ଲୋକମାନଙ୍କ ପାଇଁ କ'ଣ ଏସ୍ଓପି ଜାରି କରାଯାଇପାରେ, ଯାହା ଚର୍ଚ୍ଚା ଚାଲିଛି, ଯାହା ଆଲୋଚନା ଚାଲିଛି, ଯଦି ଶ୍ରୀମନ୍ଦିର ଖୋଲା ରହେ ରାଜ୍ୟ ଭିତର ଲୋକମାନଙ୍କ ପାଇଁ, ବିଭିନ୍ନ ଜିଲ୍ଲାର ଲୋକମାନଙ୍କ ପାଇଁ ସେହି କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇପାରେ, ତେବେ ଆମେ ଆଶା ରଖିବା ଆଉ କିଛି ସମୟ ପରେ ପ୍ରତିକ୍ରିୟା ମିଳିବ। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଘୋଷଣା ମଧ୍ୟ ଶ୍ରୀମନ୍ଦିରକୁ ନେଇକରି
तेज आलोक आप कहते जे बाहर राज्य जो मैंने आसुचार तो आरटीपीसीआर रिपोर्ट नेगेटिव रिपोर्ट बाध्यतामूलक करा भितर जो मैंने आसुचान कौन सब कटक आसूर तो नजर रहा कि आलोक आप सूचना देखते आग को जेहतु घोषजात्रा आसूम जानते पूर्वतर कि कटक महाप्रभु सबुठ बड़ जात्रा कहुपे विश्व प्रसिद्ध रथजात्रा को कटक आग को स्नान जात्रा आसूरी चंदन जात्रा आसूब किसी कटक आसीपे कि संभावना देखा दूसरी कि आलोक जदि आम पूर्व परिस्थिति को लक्ष्य करवा तेज कोविड संक्रमण जो भाई भाव में सहर से दिनक दिन काय विस्तार करवा सेवायत को जो भाई आक्रांत करता 15-16 जन सेवायत मृत्युवरण करते दृष्टि रखिकी श्रीमंदिर प्रशासन निष्पत्ति 2020 ऐतिहासिक रथयात्रा सीधा साल बिना भक्त अनुष्ठित हो ठीक से भाव में है ऐतिहासिक रथयात्रा बिना भक्त अनुष्ठित है सेवायत मैंने सीधा साल आम कहीपर खाली पाद रथ टाणी नहीं गले कि आज जो भाई भाव में निष्पत्ति निपे खूब शीघ्र बोध हुए जहाँ संभावना रही चलित बर्ष स्नान जात्रा चंदन जात्रा और रथयात्रा बोध हुए बिना भक्त हो पाए से ही निष्पत्ति पाए कि सब बड़ कथ हूँ गुरुत्वपूर्ण निष्पत्ति निवेदिता श्रीमंदिर बंद हे कि नहीं समस्त नजर रही कारण छत्तीसानी जगह जो सेवायत प्रतिनिधि मैंने अच्छा से श्रीमंदिर बंद रखार सपक्ष में बर्तमान जुक्ति बाढ़ मत देते जेहतु कोविड संक्रमण दिनकू दिन वृद्धि पाँच तेज अपेक्षा करवा किसी समय पर प्रतिक्रिया मिल बास्तव में श्रीमंदिर बंद रोचे कि नहीं जदि श्रीमंदिर बंद न रोचे तेज राज्य भितर लोक श्रद्धा मान भक्त मानी दर्शनार्थी मानी पर्यटक मानी कौन सब नुआ एसओपी जारी कर निश्चित भाव में जहां दिन तीन टापर सूचना मिले तेज सब बड़ घोषणा हो श्रीमंदिर बंद रही कि नहीं समस्त नजर रही भाव में आलोक अपेक्षा कौन निष्पत्ति आसूरी कौन सब कटक आसूम विशेषकर जो राज्य भितर जो भक्त मैंने रही आरटीपीसीआर रिपोर्ट कथा कहतु एवं नेगेटिव रिपोर्ट रत दूर आवश्यकता रही है एने कौन निष्पत्ति आसूरी विशेषकर घोषजात्रा चंद्र जात्रा स्नान जात्रा कौन सब कटक आसूरी नजर रहा बहुत बहुत धन्यवाद आलोक आशुतोष आम पूरी प्रतिनिधि सीधा सख संपर्क में आम सहित आलोचना करुले जल जातना पाणी हाहाकार पूर्व पश्चिम उत्तर दक्षिण सारा ओडिशा रे समान चित्र राज्यवासी को पाणी देबारे विफल राज्य सरकार केवल प्रतिश्रुति परे प्रतिश्रुति हेले तल स्तर रे कार्य डहडह खरा सांग को जल जातना पूर्व पश्चिम उत्तर दक्षिण सबुठी समान चित्र कि खरा कि वर्षा कि शीत वर्ष तमाम पाणी हाहाकार राज्यवासी मुंदाए पानी पाई केउठी लंबा लाइन तो आउ केउठी चुआ पानी भरोसा प्रथमे आमे आपणकु नै जाउचु कलाहांडी जिल्लाकु जेउठी पानी टिकिए पाई एबे भी लोक हंत संत ए हेउची गोलमुंडा ब्लॉक सिनापाली गाँर दृश्य एइठी पानी पाई लोके चुआ पानी को भरोसा करिथांती गाँरे पांच छटी नलकूप थिले सुधा लुहागुंड पानी बाहरुथिबारु ता पीबा योग्य नुहे ग्रामवासी स्वच्छ पानी पाई बारंबार अभियोग करिथिले मध्य फल सुन मैला पानी पी अनेक रोगाग्रस्त होता बेले अनेकंकर किडनी जनित रोग होता कहते ग्रामवासी कंप्लेन फर्म क्या आम तो एमएलओ वाले कौछ एमएलओ तो किसी सुनबार नहीं हाँ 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 बोलछन आर आम आम दिव्य शंकर आम कैप्टेन दिव्य शंकर मिश्र के हाँ तांके जनो छ आम विधायक के जनाले जनाम का के आरो 40-50 वर्ष हला ना सर आम पानी पिउ छु आरो हमर गां के तो पानी सप्लाई नै हबार सर केते वर्ष हला सप्लाई नै हबार एटा नै तो हबार ना सर चुआ गुटे बे कले गोला वर्ष 3-4 वर्ष हि गोला डैमेज कर देले चुआ के सप्लाई करमु बोले आर नै करबार सर आज करमु काली करमु बोली के ठकी दउ छ तो मुडे बु छु ओटे खाल कोळु छु पान नउ छु केते तखली जउ से हमके तुमर गारे नलको नै ना कि के नलचा थेले ले केतरो नलचा कुड़बो एबे नजर पकांतु जाजपुर जिला दानगदी ब्लॉक अंतर्गत देउलकण ग्राम पंचायत डंकारी साही उपरे खरा दातिने नलकूप नथिबारु पानी पाई गंडा नलकु लागिछि लंबा लाइन गांरे गोटिए मात्र नलकूप थिबा बेले सेही नलकूप भी वर्तमान अचल अवस्था रे एने बारंबार अभियोग कले कौनसी समाधान हो पारुनी अन्य पक्ष रे पानी समस्या यथाशीघ्र समाधान नहले आगामी निर्वाचन में भोट बर्जन करिए बोली चेतावनी देइछंती ग्रामवासी 20-25 वर्ष हो गला सर ए पानी समस्या के नै काहा को अभियोग करथिले आमे आज
ପ୍ରୀତି ରଞ୍ଜନ ଖାଡ଼େଙ୍କୁ ହେଉଛି ଅଭିଯୋଗ କରିଥିଲୁ, ସରପଞ୍ଚକୁ କରିଥିଲୁ, ଆମେ ଦରଖାସ୍ତକୁ ଲେଖିକି ବ୍ଲକକୁ ବି ଦେଇଥିଲୁ। କ'ଣ କେହି ଶୁଣୁନାହାନ୍ତି ସାର୍? ଆମେ ତ ଲେଖିକି ଦେବାରେ ଦେଉଛୁ, କିନ୍ତୁ ବ୍ଲକବାଲା ଆମ କଥା କେହି ଶୁଣୁନାହାନ୍ତି। ପାଣି ରାସ୍ତା ଆମର ଏଇ ଦୁଇଟା ଦରକାର। ଯଦି ପାଣି ସମସ୍ୟା ସମାଧାନ ନ ହୁଏ ତାହେଲେ କ'ଣ ଆଗାମୀ ଦିନରେ କରିବେ ଆପଣ? ଆମେ ସାର୍ ଆମେ ହେଉଛି ଇଲେକ୍ସନଟା ଆମେ ଆସିଲେ ଆମେ ଭୋଟ ଦେବୁନି, ଆମେ ହେଉଛି ପାଣି ପାଇଁ ଆମେ ହେଉଛି ଆମ ସାହିରେ ଭର୍ତ୍ତି କରିଦେବୁ, ପାଣି ପାଇଁ ଆମେ ଯାହା ହେଲେ କିଛି ଗୋଟେ କରିବୁ, ରାସ୍ତା ଅବରୋଧ କରିବୁ। ହରିଜନ ଘଡ଼େଇ ଆସିଥିଲେ ତାଙ୍କୁ ବାବୁ, ଆମେ ବି ଛେକିକି ଆମର ଯେତିକି ଡଙ୍କାରୀ ସାହିର ଆମ ହରିଜନ ସାହିର ଯେତିକି ମହିଳା ମଣ୍ଡଳ ଥିଲେ ସମସ୍ତଙ୍କ ମାଆ ମାନଙ୍କୁ ଠୁଳେଇକି ଆମେ ଗୋଟେ ଜାଗାରେ ତାଙ୍କୁ ଆମେ ଅଟକେଇଲୁ, କହିଲୁ ଆମକୁ ସାର୍ ଗୋଟେ ପାଣି କିଛି ସୁବିଧା କରିଦିଅନ୍ତୁ, ଆମେ ବି ଏଇ ଅସୁବିଧାରେ ରହୁଛୁ। ସେ କହିଲେ ଯେ ଆମେ ଏଠି ଗୋଟେ ଟ୍ୟୁବ୍ୱେଲ୍ ବସେଇଦେବୁ, ତୁମର ଟାଙ୍କି କରିଦେଇ ଫିଲ୍ଟର ବସେଇକି ପାଣି ଗୋଟେ ତୁମର କରିଦେବୁ ସୁବିଧା। ତେଣୁ ସିଏ ତ ଭୋଟ ସରିଲା, ସିଏ ତାପରେ ଆଉ ଆସୁନାହାନ୍ତି, କଲେଣ୍ଡ କରିନାହାନ୍ତି ପାଣି ସୁବିଧା, କିଛି ସୁବିଧା କରିନାହାନ୍ତି, ସେ କେବେ ବି ଆସିନାହାନ୍ତି। ଏବେ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳର 13 ୱାର୍ଡର ବଡ଼ ହରିଜନ ସାହି ଉପରେ ସ୍ୱଚ୍ଛ ପାଣି ମୁନ୍ଦାଇ ପାଇଁ ଟ୍ୟୁବ୍ୱେଲ୍ ପାଖରେ ହାଣ୍ଡି ଗରା ବାଲ୍ଟି ଧରି ଲାଇନ୍ରେ ଲାଗିଛନ୍ତି ମହିଳାମାନେ, ତ ଆଉ କେତେବେଳେ ଅପରିଷ୍କାର ପୋଖରୀ ପାଣିକୁ ନେଇ ନିଜର ଆବଶ୍ୟକତା ପୂରଣ କରୁଛନ୍ତି। ବିଶୁଦ୍ଧ ପାଣି ଟିକକ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସହ ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 20 ବର୍ଷ ହେଲା ଆମ ସାହିକି ପାଣି ଟିକେ ଆସୁନାହିଁ, କିଛି ନାହିଁ, ତ ପାଣି ପିଇବା ପାଇଁ ହଇରାଣ ହଉଛୁ, ଭଦ୍ର ଦାଣ୍ଡକୁ ଗଲେ ଘଉଡ଼ା ମାଡ଼ ଖାଉଛୁ, ହାଡ଼ି ନୁକ କହିକି ଛାଡ଼ୁନାହାନ୍ତି ପାଣି ଟିକେ, ଚଉଡ଼ି ଗଲେ କୁକୁର ଘଉଡ଼ା କରୁଛନ୍ତି। ଆମେ ଯେଇ ଆଜ୍ଞା ପାଖକୁ ପାଣି ଅଫିସକୁ 50 ଥର କରିବୁ, ଲେଖିକି 4 ଥର ଦେଲୁ, କେହି ବି ଆମ କଥା ଶୁଣୁନାହାନ୍ତି। ଆମକୁ ଯଦି ପାଣି ନ ଦେବେ ଆମେ ଭୋଟ ଦେବୁ, ଏତିକି ଆମର ଅନୁରୋଧ। ଆଉ ଯଦି ଆମର ଏଡ଼ ସାହି 100 ଘର ହାଡ଼ି ସାହି ହରିଜନ ସାହି 100 ଭିତରେ ଆମକୁ ଯଦି ପାଣି ଦେଉନାହାନ୍ତି, ଆମେ ଏତେ କଷ୍ଟରେ ଢାଙ୍କି କଳରୁ ମାରି ମାରି ପାଣି ଆଣୁଛୁ, ବନ୍ଧୁରୁ ପାଣି ଖାଉଛୁ, ଆଗେ ଆମେ କ'ଣ କରୁ? ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଦେଶରେ ପ୍ରାୟ 91.4% ପରିବାରକୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ, ହେଲେ ଓଡ଼ିଶାରେ ଏହି ହାର 75.3%, ସହରାଞ୍ଚଳରେ 79.8% ଏବଂ ଗ୍ରାମାଞ୍ଚଳରେ 74.4% ପରିବାରକୁ ମିଳୁଛି ପିଇବା ପାଣି। ସଂଖ୍ୟାରେ ଦେଖିଲେ ଓଡ଼ିଶାରେ ଏବେ 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ, ବିହାର, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗରେ 90% ପରିବାରକୁ ମିଳୁଛି ଶୁଦ୍ଧ ପାନୀୟ ଜଳ। ଓଡ଼ିଶାରେ ମୋଟ 47,306 ଗାଁ ମଧ୍ୟରୁ 27,802 ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିନାହିଁ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଡେଡ୍ଲାଇନ୍ ଦେଇଥିଲେ, ଏବେ ନୂଆ ଡେଡ୍ଲାଇନ୍ ହୋଇଛି 2025। ଚିନ୍ତାଜନକ ତଥ୍ୟ ହେଉଛି ଅନେକ ସ୍ଥାନରେ ପାନୀୟ ଜଳର ବିଶୁଦ୍ଧିକରଣ ପାଇଁ ବ୍ୟବସ୍ଥା ହିଁ ନାହିଁ। ସିଧା ନଦୀରୁ ପାଇପ୍ ଯୋଗେ ଘରେ ପହଞ୍ଚୁଛି ପାଣି, ଯାହାକୁ ଲୋକେ ବ୍ୟବହାର କରୁଛନ୍ତି। ଓଡ଼ିଶାବାସୀଙ୍କ ଚିତ୍କାର ପାଣି ଦିଅ, ଏହି ଚିତ୍କାରକୁ ସାମ୍ନାକୁ ଆଣିବା ପାଇଁ ଆମର ପ୍ରୟାସ ପାଣି ଦିଅ। କଳାହାଣ୍ଡିରୁ କୁମାର ମଣିଦୁର୍ଗା, ଯାଜପୁରରୁ ସନ୍ତୋଷ ମଲ୍ଲିକ ଓ ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜଗାଙ୍ଗପୁର ସହରର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି, ତେଣୁ ତୁରନ୍ତ ରାସ୍ତା ନିର୍ମାଣ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତା ପାଇଁ ଲକ୍ଷ ଲକ୍ଷ ଅନୁଦାନ ଆସୁଥିଲେ ବି ମାଟି ଟିକେ ପଡ଼ୁନି, ଫଳରେ ଯାଞ୍ଚ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତା ନିର୍ମାଣ ପାଇଁ ଅଧିକାରୀଙ୍କ ନିକଟରେ ଦାବି ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ये रोड बहुत खराब है, बहुत परेशान में है। वो मेटल म्यूनसिपाल्टी वाला बहुत बार देख के भी गया, बनाने का लिए कुछ हिसाब नहीं बैठा रहा, बोलने का बाद लास्ट में खाली मेटल डाल करके मट्टी डाल दिया, पानी आने से पूरा कादो हो जाता है, आने जाने में बहुत दिक्कत है रोड में। रोड खराब हो गया है, रोड टूट गया है, उसको बना नहीं रहा है म्यूनसिपाल्टी वाला, लाखों रुपया खर्चा कर दे रहा पेंटिंग में, लेकिन रोड बना नहीं रहा है। बेटा नितांत सत्य कथा, ଯେପରି ନଗରପାଳିକା ଲକ୍ଷ ଲକ୍ଷ ଟଙ୍କା କରି ୱାଲ୍ ପେଣ୍ଟିଂ କରିକି ସହରକୁ ସୁନ୍ଦର କରିବା ପାଇଁ ଯୋଜନା ଚଲାଉଛନ୍ତି, ତା ସଙ୍ଗେ ସଙ୍ଗେ ଯଦି ରୋଡ଼ ରାସ୍ତାକୁ ବି ସୁନ୍ଦର କରିଥାନ୍ତେ, ଭଲ କରି କରିଥାନ୍ତେ, ହେଲେ ବାସ୍ତବିକରେ ସହରଟା ସୁନ୍ଦର ହୋଇଥାନ୍ତା। ଆଉ ରାଜମପୁର କିଛି ଜାଗା ଅଛି, ଇନ୍ଦିରା ଚୌକ ସହିତ ଆଉ ବି ଅନେକ ଜାଗା ଅଛି ଯେଉଁଠି ବାରମ୍ବାର ରାସ୍ତାଟା ଖରାପ ହେଉଛି। କ'ଣ ପାଇଁ ନା ସେଠି ପାଣି ଜମା ହେଉଛି, ପାଣି ଲିକେଜ୍ ହେଉଛି। ସେ ରାସ୍ତା ନିର୍ମାଣ କରିବା ସଙ୍ଗେ ସଙ୍ଗେ ସେ ଯେଉଁ ପାଣି ଲିକେଜ୍ଟାକୁ ପରମାନେଣ୍ଟ ବନ୍ଦ କଲେ ସେ ପ୍ରୋବ୍ଲେମ୍ଟା ସଲ୍ଭ ହେବ।
ଏବଂ ଏବେ ମହାମାରୀ ସମୟରେ ଯେଉଁ ଲୋକ ଶ୍ରମିକମାନେ ବାହାରୁ ଆସୁଛନ୍ତି ଏହିସବୁ କାମ ତାଙ୍କ ଦ୍ୱାରା କରେଇଲେ ସେମାନେ ବି ଉପକୃତ ହୋଇଥାନ୍ତେ। ପବ୍ଲିକଙ୍କର ଅଭିଯୋଗ ପାଇଥିଲି ଏବଂ ସେ ଅନୁସାରେ ଆମର ଯେଇ ଏଷ୍ଟିମେଟ୍ ମଧ୍ୟ କରିଛନ୍ତି ତାହା ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଆମେ ଟେଣ୍ଡର ପ୍ରୋସେସ୍ କରି ତାକୁ ଆମେ ଅତି ଶୀଘ୍ର କରିବା ପାଇଁ ବ୍ୟବସ୍ଥା କରୁଛୁ। समय सरी बुलेटिन को ये रखु विदा दिंतु नमस्कार।